ଆସନ୍ତା ମେ 25 ତାରିଖରେ ଦେବଗଡ଼ ଜିଲ୍ଲାରେ ମତଦାନ ହେବ। ଏହା ପୂର୍ବରୁ ଭିନ୍ନକ୍ଷମ ଏବଂ 85 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକଙ୍କର ଭୋଟ ସମ୍ପର୍କରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଏକ ସମୀକ୍ଷା ବୈଠକରେ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ପରୀକ୍ଷିତ ସାହୁ ଏବଂ ବିଭିନ୍ନ ଦଳୀୟ କର୍ମୀମାନଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ସ୍ୱଚ୍ଛତା, ନିରପେକ୍ଷ, ଅବାଧ, ଶୃଙ୍ଖଳିତ ଏବଂ ସୁସଂଗଠିତ ଭାବରେ ସମ୍ପାଦନ କରିବାକୁ ଜିଲ୍ଲା ପ୍ରଶାସନ ଅଧିକ ଗୁରୁତ୍ୱ ଦେଉଛି। ଏନେଇ ବିଭିନ୍ନ ପୋଲିଂ ପାର୍ଟି ଏବଂ ବିଏଲ୍ମାନଙ୍କୁ ନିୟୋଜିତ କରାଯାଇଛି। ଆସନ୍ତା ମେ 25ରେ ହେବାକୁ ଥିବା ନିର୍ବାଚନ ପରିପ୍ରେକ୍ଷୀରେ ଭିନ୍ନକ୍ଷମ ମତଦାତା ପାଇଁ ଖୁସି ଖବର ଜିଲ୍ଲା ପ୍ରଶାସନ ଶୁଣାଇଛି। ଜିଲ୍ଲାରେ 471 ଜଣ ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମ ଚିହ୍ନଟ କରାଯାଇଛି। ଆସନ୍ତା 14 ତାରିଖରୁ 17 ତାରିଖ ପୋଲିଂ ପାର୍ଟି ଏବଂ ବିଏଲ୍ ଏବଂ ଭିନ୍ନକ୍ଷମ ଏବଂ ବରିଷ୍ଠ ନାଗରିକମାନଙ୍କ ପାଖକୁ ଯାଇ ବ୍ୟାଲଟ ପେପର ଜରିଆରେ ଭୋଟ ଗ୍ରହଣ କରିବେ ବୋଲି ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଦଳୀୟ କର୍ମୀମାନଙ୍କୁ ଜଣାଇଛନ୍ତି। ବୈଠକରେ ତହସିଲଦାର କର୍ଣ୍ଣ ମଲ୍ଲିକ, ସହକାରୀ ଜିଲ୍ଲାପାଳ ସୁଶ୍ରୀ ରେଖା ମହନ୍ତ, ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଦିବ୍ୟଶଙ୍କର ଖୁଣ୍ଟିଆ, ଜାତୀୟ କଂଗ୍ରେସ ପାର୍ଟିର ପ୍ରତିନିଧି ସିଦ୍ଧେଶ୍ୱର ଗୁରୁ, ପିବିଆଇ ପାର୍ଟିର ପ୍ରତିନିଧି ଦୋଳାକର ଭୋଇ, ସ୍ୱାଧୀନ ପାର୍ଟିର ପ୍ରତିନିଧି ଶ୍ରୀମନ୍ତ ସାହୁ, ନିରାକାର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ର ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।